ହ୍ୟାଲୋ ଦୋସ୍ତ, ସମସ୍ତଙ୍କୁ ପ୍ରଣାମ। ତ ଆପଣମାନେ ସମସ୍ତେ ଭଲ ଥିବେ। ଆହୁରି ଦେଖନ୍ତୁ, ଏଇ କେରଳରେ ଆମେ ଯେଉଁଠି ଅଛୁ ସେ ଜାଗାରେ ବହୁତ ବଢ଼ିଆ ଗଛ, ପାଣି ଯାଉଥିବା ଝରଣା, ଏମିତି ବହୁତ ଭଲ ଅଛି ଜାଗାଟା। ମୁଁ ଆପଣମାନଙ୍କୁ ଏବେ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମେ ରହୁଛୁ ସେ ବ୍ୟାକ୍ ସାଇଡ଼୍ର ସିନ୍ଟା ବହୁତ ବଢ଼ିଆ ଅଛି। ବହୁତ ଥଣ୍ଡା ବି ଲାଗୁଛି ଏଇଠି, ବହୁତ ବଢ଼ିଆ ଗଛ ପତ୍ର। ଏଇଟା ନଡ଼ିଆ ଗଛଟା, ନଡ଼ିଆ ଗଛ, ଆମ୍ବ ଗଛ, ଆହୁରି କଦଳୀ ଗଛ। ଆଉ ଆମର ଆଣ୍ଟିମାନେ ଆସୁଛନ୍ତି, ପହଞ୍ଚିନାହାନ୍ତି, ପହଞ୍ଚିବେଣି। ଲେନ୍ସି ଗ୍ରେସି କ'ଣ? ଲେନ୍ସି ଗ୍ରେସି କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲୁ? କ'ଣ ଦେଖବା, କୁଆଡ଼େ ଯାଇଥିଲୁ କହିଲେ ସିନା ହବ। ପାଣି କାଦେ ତୁ କୁଆଡ଼େ ଯାଇଥିଲ? ମୁଁ ଦେଖେଇ ର ହାଏ ବୋଲି କହ, ହାଏ ବୋଲି ତାଟା କରେ, ତାଟା କରେ, କେମିତି ଅଛ? ନମସ୍କାର ବୋଲି କହ। ଭଲ ଅଛି। କୁଆଡ଼େ ଯାଉଛ? ଯାଉଛି ଗାଁକୁ। କ'ଣ ପାଇଁ? ଖାଇବା ପାଇଁ। କ'ଣ ଖାଇବ? ଯାଉଛି। ସାଙ୍ଗମାନେ ଦେଖନ୍ତୁ ଭଲରେ, ଆହୁରି ବର୍ତ୍ତମାନ ସେ ଏଇ ବାଟ ଦେଇକି ଯାଉଛି। ଦେଖନ୍ତୁ ଏଇ ବାଟଟା, ଆହୁରି ବହୁତ ଭଲ ଜାଗା ବି। ବହୁତ ଖରା ବି ହେଉଛି ସାଙ୍ଗମାନେ, ଆହୁରି ବହୁତ ବି ଗରମ ବି ଲାଗିଲାଣି, ଝାଳ ତ ହେଇଗଲାଣି ଭିତରେ ସବୁ। ଦେଖନ୍ତୁ ଏଇ ରାସ୍ତାଟା, ଏଇଟା ସେ ଆଲବା ଜକଉଛନ୍ତି, ଆଲବା ରୋଡ଼ ଏଇଠି ବସ୍ ଗଲାଣି। ଦେଖନ୍ତୁ ଆମର ଇଆଡ଼େ ପଛକୁ ସେଇଟା ଆମର ମାର୍କେଟଟା ଅଛି, ଏଇ ବାଟ ଦେଇ ଗଲିକିରି ମାର୍କେଟକୁ ପହଞ୍ଚିବାର ହବ। ଦେଖନ୍ତୁ ଏଇ ବାଟ, ମୁଁ ଡେଲି ସନ୍ଡେ ମୁଁ ଯାଇଥାଏ ପ୍ରେୟାର ପାଇଁ ବୋଲିକି। ଆଉ ପାଣି ବି ଏପଟେ ଛାଡ଼ିଲେ ସେଥିପାଇଁ ବୋଧେ ବହୁତ ଯାଉଛି, ଏବେ ଆଗ ଏତେ ନାହିଁ ଛାଡ଼ିଛନ୍ତି, ତାପରେ ଯାଉଛି ପାଣି। Thank you.
ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଘାସଟି, ଘାସଟା ବଢ଼ିଛି, ବହୁତ ବଢ଼ିଆ ଅଛି ଦେଖିବାକୁ, ବହୁତ ସୁନ୍ଦର ଜାଗାଟା, ବହୁତ ବଢ଼ିଆ। ହେପଟେ ଆମର ବ୍ୟାକ୍ ସାଇଡ଼୍ରେ ବିଭିନ୍ନ ପ୍ରକାରର ଗଛ ଲତା ବହୁତ ଅଛି, ଦେଖନ୍ତୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗିବ। ଏମିତି ଅଛି ଯେଉଁଟା ଟାଉନ୍ ଏରିଆ ନାହିଁ, ଯେଉଁଟା ଏମିତି ଲୋକାଲ୍ ଏରିଆ ଭଳିଆ ରହିଥାଏ, ସେଇ ଜାଗା ବହୁତ ବଢ଼ିଆ ଅଛି।